ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଟେକ୍ ଭରସାରେ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ପରେ ଏବେ ସିଏମ୍ କିଷାନ ଯୋଜନା ଉପରୁ ପରଦା ଉଠାଇଛନ୍ତି ସରକାର। ଆଜି ବିଧାନସଭାରେ କୃଷି ମନ୍ତ୍ରୀ କେ ଭି ସିଂଦେଓ ସାର୍ ସ୍ପଷ୍ଟ କରିଛନ୍ତି, ଏସବୁ ସ୍ପଷ୍ଟ କରିଛନ୍ତି, କେଉଁମାନଙ୍କୁ ଏହି ସହାୟତା ମିଳିବ, କେଉଁମାନେ ଆବେଦନ କରିପାରିବେ ଏବଂ କେବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ଏସବୁ କିଛି ଉପରୁ ପରଦା ଉଠାଇଛନ୍ତି ସରକାର। ପ୍ରଥମେ ଆସନ୍ତୁ ଜାଣିବା କେତେ ଟଙ୍କା ମିଳିବ। ଦର୍ଶକ ବନ୍ଧୁ, ଆଗରୁ କାଳିଆ ଯୋଜନାରେ ତିନୋଟି କିସ୍ତିରେ 2 2 ହଜାର ଟଙ୍କା ମିଳୁଥିଲା। ଏବେ ସିଏମ୍ କିଷାନ ଯୋଜନାରେ, ଦର୍ଶକ ବନ୍ଧୁ, ଏବେ ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 2 2 ହଜାର ଟଙ୍କା, ବର୍ଷକୁ 4,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ସେହିଭଳି ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି, ସେମାନଙ୍କୁ ତିନୋଟି କିସ୍ତିରେ ବର୍ଷକୁ 12,500 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେବେ ଏହି ଟଙ୍କା ଆସିବ। ଦର୍ଶକ ବନ୍ଧୁ, କେ ଭି ସିଂଦେଓ ସାର୍ କହିଛନ୍ତି କି ଆସନ୍ତା ନୂଆଖାଇ ଦିନ ଏହି ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିବ। ଏ ବର୍ଷ ନୂଆଖାଇ ପର୍ବ ସେପ୍ଟେମ୍ବର 8ରେ ପଡ଼ୁଛି, ତ ନେକ୍ସଟ ମାସ 8 ତାରିଖ ଦିନ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ପଳାଇ ଆସିବ। ଦର୍ଶକ ବନ୍ଧୁ, ଏଥିପାଇଁ ଆବେଦନ କେମିତି କରିବେ? ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ନାଁ ଆଗରୁ କାଳିଆ ଯୋଜନାରେ ନଥିଲା, ଯଦି ଆପଣଙ୍କ ନାଁ କାଳିଆ ଯୋଜନା ଥିଲା, ତ ସେଇ ଲିଷ୍ଟରେ ଏ ନାଁ ପଳାଇ ଆସିବ। ଯଦି ଆପଣ ନୂଆ କରି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଖୁବ୍ ଶୀଘ୍ର ଗଭର୍ଣ୍ଣମେଣ୍ଟ ତରଫରୁ ସିଏମ୍ କିଷାନ ପୋର୍ଟାଲ ଗୋଟେ ଉପଲବ୍ଧ ହେବ, ଯେଉଁଟାକି ଆଗରୁ କାଳିଆ ଯୋଜନା ପୋର୍ଟାଲରେ ଯେମିତି ଆପଣ ଯାଇକିରି ନୂଆ ଆପ୍ଲାଏ କରିପାରୁଥିଲେ, ସିଏମ୍ କିଷାନ ପାଇଁ ମଧ୍ୟ ସେମ୍ ପ୍ରୋସେସରେ ଯାଇକିରି ଆପଣ ଆପ୍ଲାଏ କରିପାରିବେ। ଖୁବ୍ ଶୀଘ୍ର ଏହି ପୋର୍ଟାଲ ଲଞ୍ଚ ହେବାକୁ ଯାଉଛି। ଜୟ ଜଗନ୍ନାଥ।